ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ମୁଁ ଆପଣମାନଙ୍କୁ ଦେଖେଇବି ସାଇକ୍ଲୋନିଂ ଦାନା ଯେଉଁ କ୍ଷତି ସବୁ କରିଛି। ଆଜି ସମ୍ପୂର୍ଣ୍ଣ ଗାଁ ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଜମାରୁ ସ୍କିପ୍ କରିବେ ନାହିଁ। 5 ମିନିଟ୍ରେ ମୁଁ ଆଜି ସମ୍ପୂର୍ଣ୍ଣ ଦେଖେଇବି ଦାନା ବାତ୍ୟା କାହାର କେତେ କ୍ଷତି କରିଛି। ଏ ଗୋଟେ ଦେଖନ୍ତୁ, ଏ ଗୋଟେ କେତେ ବଡ଼ ଗଛ ଗୋଟେ ପଡ଼ିଯାଇଛି। ଏଭଳି ଅନେକ ଗଛ, ଘର ନଷ୍ଟ ହେଇଛି। ଆଜି ବାତ୍ୟା ଛାଡ଼ିଛି, ସେଥିପାଇଁ ଆମେ ବୁଲିକି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବୁ। ଆପଣ ଯୋଡ଼ି ହେଇ ରୁହନ୍ତୁ ଚ୍ୟାନେଲରେ। ଚାଲନ୍ତୁ, ଆମେ ଆଜି ଗାଁ ସାରା ବୁଲିକି ଦେଖିବା କେତେ କ'ଣ ଧାନ କ୍ଷତି କରିଛି, କେତେ କ'ଣ ନଷ୍ଟ କରିଛି, କାହାର କ'ଣ, ଆମେ ସବୁ ବୁଲିକି ଦେଖିବା। ଧାନ ଗଛ ଗୁଡ଼ାକ ଦେଖନ୍ତୁ, କେତେ ଜୋର ବର୍ଷା ହେଇକି ପାଣି ସବୁ ବୁଡ଼େଇକି ରଖିଛି। ଧାନ ଗଛ ସବୁ ସହି ଦେଇଛି। ଯେଉଁ 120ରୁ ଅଧିକ ପବନ ହେଲା, ସେ ପବନର ଏଇ ଧାନ ଗୁଡ଼ାକ କେମିତି ମାଡ଼ ଖାଇକି ସବୁ ଅଗାଡ଼ି ହେଇଯିବ। ଧାନ ଏ ବର୍ଷ ଭଲ ହବନି। ଏକର ଏକର ଜମି ଏମିତି ଏ ବର୍ଷ ନଷ୍ଟ ହେଇଛି। କ'ଣ ଭୋଗି ବାବୁ, ଗଛ ପତ୍ର କଟା ଚାଲିଛି? ହଁ, ଚାଲୁ। ବିଲରେ ବୁଡ଼ି ଯାଇଛି ପାଣି। ପଇସା ଦେବେ ନା? ହଁ, ପଇସା ପତ୍ର କ୍ଷତିଟା ନବ। ଦେଖ, ଆଉ କ'ଣ ଘର ଭାଙ୍ଗିଛି କି ବାଡ଼ି ଭାଙ୍ଗିଛି କି ଆମର ଗୁହାଳ ଭାଙ୍ଗିଛି। ଆଡଜଷ୍ଟ ଇଏ ଏ ଦେଖନ୍ତୁ ଭାଇମାନେ, କେତେ ବଡ଼ ଚାକୁଣ୍ଡା ଗଛ ଗୋଟେ ପଡ଼ିଯାଇଛି। ଦେଖନ୍ତୁ, ଧାନ ବିଲ ଉପରେ ପଡ଼ିଛି। ରୁଆ ବହୁତ ନଷ୍ଟ କରିଛି, ଯେଉଁ ଧାନ ଗୁଡ଼ାକ ନଷ୍ଟ କରିଛି। ଆମ୍ବ ଗଛ ପଡ଼ିଛି। ଆହୁରି ଅନେକ କ୍ଷୟକ୍ଷତି ଘଟେଇଛି ଏ ଦାନା ବାତ୍ୟା। ଚାଲନ୍ତୁ, ଆମେ ଆଗକୁ ଯିବା। ଆଉ କେଉଁଠି କ'ଣ କ୍ଷତି ହୋଇଛି ଆମେ ଦେଖିବା। ଚାଲନ୍ତୁ। ଦେଖନ୍ତୁ, ରୋଡ଼ ପାଖରେ ଯେତିକି ସବୁ ଗଛ ଲଗାଯାଇଛି, କୌଣସି ଗଛ ସିଧା ନାହିଁ, ସବୁ ଗଛକୁ ସହି ଦେଇଛି। ଏ ରୋଡ଼ର ଯେତେ ସବୁ ଗଛ ଲଗାଯାଇଛି ଧାମରା ପର୍ଯ୍ୟନ୍ତ, ଏ ସବୁ ଗଛକୁ ସହି ଦେଇଛି। କାରଣ 120ରୁ ଅଧିକ ପବନ ଥିଲା, ପବନର ବେଗ। କୌଣସି ଗଛ ନାହିଁ। ଏ ଗଛ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ଏ ଗଛ ଗୁଡ଼ିକୁ ଆସି ସଜାଡ଼ି ଦିଅନ୍ତୁ। କାହିଁକି ନା ପରିବେଶ ସୁରକ୍ଷା ଜୀବନ ରକ୍ଷା। ଗଛ ଆମକୁ ଜୀବନ ଦେଇଥାଏ, ଅମ୍ଳଜାନ ଦେଇଥାଏ। ସେଥିପାଇଁ ଏ ଗଛ ଗୁଡ଼ାକ ଅଧିକ ନଷ୍ଟ ହେଇଛି। ସେଥିପାଇଁ ମୋ ମନ ଭାରି ଖରାପ। ଦେଖନ୍ତୁ, କେତେ ଗଛ ସବୁ ନଷ୍ଟ ହେଇଛି। ରୋଡ଼ ବ୍ଲକ୍ ହେଇଛି। ଅନେକ ଗଛ ନଷ୍ଟ ହେଇଛି। ରୋଡ଼ ସବୁ ପତ୍ର ପଡ଼ିକି ସବୁ ଅଳିଆ ହେଇଯାଇଛି, ଦେଖନ୍ତୁ। ତାର ବନ୍ଦ କର। ଏଇଠି ଗୋଟେ କ'ଣ ଦୁର୍ଘଟଣା ଘଟିଛି, ଚାଲନ୍ତୁ ଦେଖିବା। ଚକା ଉପରେ ଥିଲା। ଗୋଟେ ଟ୍ରକ୍ ଏଠି ଦେଖନ୍ତୁ ପଲଟି ହେଇଯାଇଛି। ଏଠି ହାଇ ରୋଡ଼ରୁ ତଳକୁ ଗଡ଼ଉଥିଲା, ନିଜର ଭାରସାମ୍ୟ ହରେଇ ପଲଟି ହେଇଛି। ଆସିଛି ବାହାରୁ ବୋଧେ ଏ ଗାଡ଼ିଟି ଆସିଛି। ଯାହା ହଉ, କାହାରିଙ୍କର ବିଶେଷ କିଛି କ୍ଷତି ହେଇନାହିଁ। ଜଣଙ୍କର ମୁଣ୍ଡ ଫାଟିଛି, ଆଉ ଜଣଙ୍କର ଗୋଡ଼ ଟିକେ ଛାଲିଛି। ତିନି ଜଣ ଥିଲେ। ତଳେ ଯୋଉଟା ଏଠି ଦେଖନ୍ତୁ। ପାଣି। ଦେଖନ୍ତୁ, ଦାନା ବାତ୍ୟା ଛାଡ଼ିଲା ପରେ ଗାଡ଼ି ମଟର ଚଳଚଞ୍ଚଳ ହୋଇ ଚାଲିଛନ୍ତି। ଆଇରନ୍ ବନ୍ଦ ଥିଲା, ଆଇରନ୍ ଗାଡ଼ି ଚାଲିଛି। କିଛି ଲୋକ ଆସି ଟପ୍ ଇନ୍ ହୋଟେଲରେ ରହିଥିଲେ, ସକାଳୁ ବାହାରୁଛନ୍ତି ନିଜ ଗନ୍ତବ୍ୟ ଦାନା ବାତ୍ୟାରେ ଯାହା ଯାହା କ୍ଷତି ଘଟିଛି, ମୁଁ ସରକାରଙ୍କୁ ଅନୁରୋଧ କରିବି, ସେମାନଙ୍କୁ ସଠିକ୍ ତଦନ୍ତ କରି ସେମାନଙ୍କ କ୍ଷତିପୂରଣ ଦିଅନ୍ତୁ। ବିଶେଷ କରି ଯାହାର ସବୁ କଚ୍ଚା ଘର, ମାଟି ଘର ରହିଛି, ସେମାନଙ୍କୁ ସରକାରଙ୍କର ଯେକୌଣସି ଯୋଜନା, ଇନ୍ଦିରା ଆବାସ ହଉ, ପ୍ରଧାନମନ୍ତ୍ରୀ ଗୃହ ହଉ, ଯେକୌଣସି ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କୁ ଗୋଟେ ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ। କାରଣ ସେମାନେ ଆଗାମୀ ବାତ୍ୟାରେ ଯେମିତି ହଇରାଣ ନ ହୁଅନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏତିକି ଅନୁରୋଧ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମିଷ୍ଟର ସୁଭାଷ ଓଡ଼ିଆ ବ୍ଲଗ୍କୁ